ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ ନା ଏଇଟା କମି ବାହାରିଲା? ଆମେ ତ ସଂଖ୍ୟା ଗଣୁଥିଲେ, ଭଗ୍ନ ସଂଖ୍ୟା ଆସିଲା କମି? ଦେଖ, କୌଣସି ବସ୍ତୁର ଏକ ଅଂଶକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ଉତ୍ପତ୍ତି ହୋଇଥିଲା। ବସ୍ତୁ ଗଣିବା ପାଇଁ ତ ଆମେ 1, 2, 3, 4 ଗଣୁଛନ୍ତି, କିନ୍ତୁ ବସ୍ତୁର ଅଂଶ ଗଣିବା ପାଇଁ ଭଗ୍ନ ସଂଖ୍ୟା ହେଇଥିଲା। କେମିତି? ଗୋଟେ ଉଦାହରଣ ନେଇକି ବୁଝିବା। ଯେମିତିକି ଗୋଟେ ସେଉ, ଗୋଟେ ସେଉକୁ ଆମେ କ'ଣ କହୁଛନ୍ତି? 1। 2ଟାକୁ 2। କିନ୍ତୁ ଗୋଟେ ସେଉର ଅଧା ମାନେ ଫାଳେ, ଏଇ ଅଂଶଟାକୁ ଆମେ ଲେଖିବା କେମିତି, ପ୍ରକାଶ କେମିତି କରିବା ନା, ଫାଳେ ଅର୍ଥ ଗୋଟେ ସେଉର 2 ଭାଗରୁ ଗୋଟେ ଭାଗ। ଆମେ ନେଇଛନ୍ତି ଗୋଟେ ଭାଗ, ଟୋଟାଲ୍ ଭାଗ ସଂଖ୍ୟା 2। ଏଇଟା ହେଉଛି ଗୋଟେ ଫାଳକୁ ପ୍ରକାଶ କରିବା ପାଇଁ ସଂଖ୍ୟା, ଯେଉଁଟାକୁ ଆମେ କହୁଛନ୍ତି ଏଇଟା ଗୋଟେ କି ସଂଖ୍ୟା? ଭଗ୍ନ ସଂଖ୍ୟା। ଏଇଟା ଗୋଟେ ଭଗ୍ନ ସଂଖ୍ୟା। ହେଲା, ବୁଝିହେଲା? ତାପରେ ଆମେ ସେଇଭଳିଆ ଲେଖିପାରିବା କ'ଣ ଆଉ ଯେକୌଣସି ସଂଖ୍ୟାକୁ ଭଗ୍ନ ସଂଖ୍ୟା ଆକାରରେ ଲେଖି ହେବ। ଯେମିତିକି ଦେଖ, ଏଇଠି ଗୋଟେ ଜିନିଷ ଅଛି, ବସ୍ତୁ, ତାକୁ ସମାନ 6 ଭାଗ କରାଗଲା, ସେଥିରୁ 2 ଭାଗ ନିଆଗଲା। ତାହେଲେ ଆମେ କେମିତି ଲେଖିବା? ଟୋଟାଲ୍ ହେଇଛି 6 ଭାଗ, ନିଆଯାଇଛି 2 ଭାଗ, ତାହେଲେ ଏଇଟା ହେଲା 2 ବିଭକ୍ତକ 6। 1 ବିଭକ୍ତ 2 ଗୋଟେ ଭଗ୍ନ ସଂଖ୍ୟା, 2 ବିଭକ୍ତକ 6 ଗୋଟେ ଭଗ୍ନ ସଂଖ୍ୟା। ଏଗୁଡ଼ା ସବୁ ଭଗ୍ନ ସଂଖ୍ୟା। ଏଇଟା ଗୋଟେ ବସ୍ତୁର ଗୋଟେ ଅଂଶକୁ ବୁଝାଉଛି। ହେଲା, ବୁଝିହେଲା? ଭଗ୍ନ ସଂଖ୍ୟା କେଉଁଭଳିଆ ପଢ଼ାଯାଏ, କେମିତି ଭଗ୍ନ ସଂଖ୍ୟାଟାକୁ? 1 ବିଭକ୍ତକ, ଏଇଟା ହେଉଛି ବିଭକ୍ତକ 2, 2 ବିଭକ୍ତକ 6, ଇଏ ହେଉଛି ଭଗ୍ନ ସଂଖ୍ୟା। ଆଉ ଭଗ୍ନ ସଂଖ୍ୟା ଲେଖିବା ଆଉ ପଢ଼ିବା। ତାପରେ ଦେଖିବା ଆମେ ଭଗ୍ନ ସଂଖ୍ୟା ଲବ ହର। ଦେଖ, ଧର ଗୋଟେ ଭଗ୍ନ ସଂଖ୍ୟା ଲେଖିବି ମୁଁ, ଗୁଡ଼ାଏ ଭଗ୍ନ ସଂଖ୍ୟା ନା ଲେଖିବି। 1 ବିଭକ୍ତକ 2, 5 ବିଭକ୍ତକ 8, 7 ବିଭକ୍ତକ 3, 10 ବିଭକ୍ତକ 3। ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି, ଦେଖ, ଉପରଟାକୁ ଆମେ କହିବା ଲବ, ଯେତେ ଭାଗ ଆମେ ନେଇଛନ୍ତି, ତଳଟାକୁ କହିବା ହର। ତାହେଲେ ତୁମେ କହିଦେଇପାରିବ ଏଇଠି ଲବ କିଏ? 5। ହର କିଏ? 8। ଲବ 7, ହର 3। କେତେ ଭାଗ ନେଇଛନ୍ତି? 7 ଭାଗ। ହେଇଛି କେତେ ଭାଗ? 3 ଭାଗ। ଏଠି ପ୍ରଥମଟାରେ ହେଇଛି 2 ଭାଗ, ନେଇଛନ୍ତି ଗୋଟେ ଭାଗ। ଏଥିରୁ ବୁଝି ହେଉଛି। ତାହେଲେ ଲବ ଓ ହର ଜାଣିଲେ। ତାହେଲେ ଲବ କ'ଣ? ଲବ ହେଉଛି ଉପରେ ଯେଉଁଟା ସେଇଟା ହେଉଛି ଲବ, ତଳେ ଯେଉଁଟା ସେଇଟା ହେଉଛି ହର। ଦେଖ, ଉପରଟା ହେଉଛି ଲବ, ଯେତେ ଭାଗ ନେଇଛନ୍ତି, ଯେତେ ଭାଗ ସଂଖ୍ୟା ହେଉଛି, ତଳେ ଯେଉଁଟା ହର। ବୁଝିହେଲା? ଲବ ହର। ତାହେଲେ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଉପର ହେଲା ଲବ, ତଳ ହେଲା ହର। ତାପରେ ଭଗ୍ନ ସଂଖ୍ୟାର ପ୍ରକାର। ଭଗ୍ନ ସଂଖ୍ୟା ଦୁଇ ପ୍ରକାରର, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଆମେ ତ ଭଗ୍ନ ସଂଖ୍ୟା ଜାଣିଲେ କ'ଣ କ'ଣ? ଏଇଭଳିଆ 1 ବିଭକ୍ତକ 2, 5 ବିଭକ୍ତକ 3, 7 ବିଭକ୍ତକ 8, ଏସବୁ ପ୍ରକୃତ ଭଗ୍ନ ସଂଖ୍ୟା, ଏସବୁ ଭଗ୍ନ ସଂଖ୍ୟା। କିନ୍ତୁ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଦେଖିବା। ଦେଖ, ଯେଉଁଟାର ଯେଉଁ ଭଗ୍ନ ସଂଖ୍ୟାର ଲବଟା ହେଉଛି ସାନ, ହର ବଡ଼, ଅଧିକ ଭାଗ ହେଇଛି, କମ୍ ଭାଗ ନିଆହେଇଛି, ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। କିନ୍ତୁ ୟାର ଠିକ୍ ଓଲଟାଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଯେମିତିକି ଲବ ବଡ଼, ଲବ ବଡ଼, ହର ସାନ। ଆମେ ତାହେଲେ ଭଗ୍ନ ସଂଖ୍ୟା ଯେଉଁଟା ଅଛି, ଏଇଠି ଉପରେ ଲେଖିଛି 7 ଯୁକ୍ତ 8, 1 ଯୁକ୍ତ 2, 5 ଯୁକ୍ତ 3, ଏଥିରୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ବାଛିପାରିବା। ପ୍ରକୃତ ଭଗ୍ନ ସଂଖ୍ୟା କେଉଁଟା? ଲବ ସାନ ହର ବଡ଼। ଏଇଟା ହେଇପାରିବ କି? ହଁ, ନିଶ୍ଚୟ ହେଇପାରିବ। ଏଇଟା ଲବଟା ହେଇଛି 7, 8ଠୁ ସାନ, ଲବ ସାନ ହେଲେ ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟାକୁ ଦେଖ, 5 ବିଭକ୍ତକ 3, ଲବଟା କ'ଣ ବଡ଼, ହରଟା ସାନ, ତାହେଲେ ଏଇଟା କି ଭଗ୍ନ ସଂଖ୍ୟା? ଅପ୍ରକୃତ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଜାଣିଲେ। ତାପରେ ମିଶ୍ର ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ହେଲା, ଯେମିତିକି ଏଥର ଯେଉଁ 5 ବିଭକ୍ତକ 3 ଲେଖା ହେଇଛି, 5 ବିଭକ୍ତକ 3କୁ ଆମେ ଅପ୍ରକୃତ, ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। କେମିତି ନା 5 ବିଭକ୍ତ ମାନେ ହରଣ 3, 5କୁ ଆମେ ଯଦି 3ରେ ହରିବା, 3 କେ 3, 3 ଦୁନେ 6 ହେଲା ବେଳକୁ ବଡ଼ ହେଇଯାଉଛି, 3 କେ 3 ବଳିବ 2, ଯେଉଁଟା ବଳିବ ସେଇଟା ରହିବ ଉପରେ, ତଳେ ଯାହା ଅଛି ସେଇଆ। ଅର୍ଥାତ୍ ଆମେ ଗୋଟେ ଅଂଶକୁ ଗୋଟେ ପୁରା ନେଇକି ଆଉ ସେ ଆଉ ଗୋଟେ ସେଇ ଏକା ଜିନିଷକୁ 3 ଭାଗ କରିକି 2 ଭାଗ ନେଇଛନ୍ତି। ବୁଝିହେଲା? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲା, ଆମେ ତାକୁ ମିଶ୍ର ଭଗ୍ନ ସଂଖ୍ୟା କଲେ। କେମିତି ନା ହରିଦେଲେ ସିଧା, ଯେଉଁଟା ପଡ଼ିଲା ସେଇଟା ଏଇଠି ରହିଲା, ଯେଉଁଟା ବଳିଲା ଉପରେ, ତଳେ ରହିଲା ଯାହା ଥିଲା ହରଟା। ବୁଝିହେଲା? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାର ଗୋଟେ ଅଂଶ ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତମେ ବି ଚିହ୍ନିପାରିବ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ, ତା ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା। ଆଜି ପାଇଁ ଏତିକି। Thank you.